କୁଷ୍ମାଣ୍ଡା ରୂପେଣ ସଂସ୍ଥିତାମ ନମ ମା ପରମ ବ୍ରହ୍ମ ସ୍ୱରୂପିଣୀ ଦେବୀ ଦୁର୍ଗାଙ୍କ ପଦାର ବିନ୍ଦରେ ମୋର ଅନନ୍ତ କୋଟି ବାର ପ୍ରଣିପାତ ଚୈତ୍ର ନବରାତ୍ରର ଚତୁର୍ଥ ଦିବସଟି ହେଉଛି ମା କୁଷ୍ମାଣ୍ଡାଙ୍କର ପୂଜା ଉପାସନା ଏବଂ ଆରାଧନାର ପାବନ ଅବସର ତେବେ ମା କୁଷ୍ମାଣ୍ଡା କିଏ ଏବଂ ମା ଆଦ୍ୟାଶକ୍ତି କ'ଣ ପାଇଁ କୁଷ୍ମାଣ୍ଡା ବେଶ ଧାରଣ କରିଥିଲେ ସେ ବିଷୟରେ ଜାଣିବା ଚାଲନ୍ତୁ ମା କୁଷ୍ମାଣ୍ଡା ତିନୋଟି ଅର୍ଥ ତିନୋଟି ଶବ୍ଦକୁ ନେଇ ମାଆଙ୍କର କୁଷ୍ମାଣ୍ଡା ଶବ୍ଦର ସୃଷ୍ଟି ହୋଇଛି କୁ ଅର୍ଥ ଖରାପ ବା ମନ୍ଦ ଯେତକ ପ୍ରକାର ମନ୍ଦ ପ୍ରଭୃତ୍ତି ଆଶୁରିକ ପ୍ରଭୃତି ଦାନବୀୟ ପ୍ରଭୃତି ସବୁର ମୂଳ କାରଣ ହେଉଛି କୁ ଏବଂ ସ୍ମା ଅର୍ଥ ହେଉଛି ତାପ ଜଗତର ଯେତେ ପ୍ରକାର ତାପ ରହିଛି ଅର୍ଥାତ୍ ଆଦିଭୌତିକ ଆଦି ଦୈବିକ ଏବଂ ଆଧ୍ୟାତ୍ମିକ ଏହି ତ୍ରିତାପ ବାଧାକୁ ହରଣ କରି ମା' ଭକ୍ତଜନଙ୍କ ମାନସରେ ଭକ୍ତି ଜ୍ଞାନ ଗଙ୍ଗା ଦିବ୍ୟତ୍ୱ ଏବଂ ଅମୃତତ୍ଵ

ଅଣ୍ଡା ବା ଆଣ୍ଡା ସ୍ୱରୂପ କଣିକାରୁ ସୃଷ୍ଟି ହୋଇଥିଲା ବୋଲି ଏ ଜଗତକୁ କୁହାଗଲା ବ୍ରହ୍ମାଣ୍ଡ ତେଣୁ ଏହି ବ୍ରହ୍ମାଣ୍ଡର ସୃଷ୍ଟିକାରିଣୀ ଆଦ୍ୟାଶକ୍ତି ଜଗତ ଜନନୀ ଯିଏ ହେଉଛନ୍ତି ସୃଷ୍ଟିକାରିଣୀ ପାଳନକାରିଣୀ ଏବଂ ସଂହାରକାରିଣୀ ସେଥିପାଇଁ ମା' ଆଦ୍ୟାଶକ୍ତି ଜଗଜନନୀଙ୍କର ତ୍ରିବିଧ ରୂପ ହେଲେ ମା' ସରସ୍ୱତୀ ମା' ମହାଲକ୍ଷ୍ମୀ ଏବଂ ମା' ମହାକାଳୀ ସୃଷ୍ଟି ସ୍ଥିତି ପାଳନ ଏବଂ ସଂହାରଣକାରିଣୀ ଭାବରେ ଯିଏ ସୁପ୍ରସିଦ୍ଧ ସେହି ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା ଭାବରେ ମା' କୁଷ୍ମାଣ୍ଡାଙ୍କୁ ପୌରାଣିକ ଏବଂ ଶାସ୍ତ୍ର ଅନୁଯାୟୀ ମର୍ଯ୍ୟାଦା ଦିଆଯାଇଛି ଯେ ମା' କୁଷ୍ମାଣ୍ଡା ହିଁ ଏ ବ୍ରହ୍ମାଣ୍ଡର ସୃଷ୍ଟିର ମୂଳ କାରଣ তেণু ত্রিবিধ সন্তা কু দূর করে ব্রহ্মাণ্ড কু সৃষ্টি করে ভক্ত জন মানসক যতি মুক্তি এবং মক্ষ পথে নেযাই সেই মা কুষ্মাণ্ডা নামের নামিত ভক্ত মান অতি প্রিয় এবং ভক্ত মনোরথ পূর্ণকামী ভাব মা কুস্মাণ্ডা আরাধনা করা যাই থাকে এই চৈত্র নবরাত্র চতুর্থ দিবসরে মা হে অষ্টভূজা এবং মা কুষ্মাণ্ডা ଅଷ୍ଟଭୁଜାରେ ଖଣ୍ଡା ଖର୍ବର ତ୍ରିଶୂଳ ଗଦା ଜପମାଳା କମଣ୍ଡଳୁ ପଦ୍ମପୁଷ୍ପ ଧନୁଷର ଧାରଣ କରିବା ସହିତ ବରଦ ମୁଦ୍ରାରେ ଭକ୍ତମାନଙ୍କୁ ଚାହିଁ ରହିଥାନ୍ତି ହଳଦିଆ ବସ୍ତ୍ର ମା' କୁଷ୍ମାଣ୍ଡାଙ୍କର ଅତି ପ୍ରିୟ ଅଟେ ମା' କୁଷ୍ମାଣ୍ଡା ହେଉଛନ୍ତି ତ୍ରିନେତ୍ରା ବାମ ନେତ୍ର ହେଉଛନ୍ତି ଚନ୍ଦ୍ର ଦକ୍ଷିଣ ନେତ୍ର ହେଉଛନ୍ତି ସୂର୍ଯ୍ୟ ଏବଂ ଉର୍ଦ୍ଧ୍ୱ ନେତ୍ର ହେଉଛନ୍ତି ଅଗ୍ନି ମା କୁଷ୍ମାଣ୍ଡା ହେଉଛନ୍ତି ସ୍ଵୟଂ ଅଗ୍ନିସ୍ୱରୂପା ମା ପାର୍ବତୀଙ୍କର ରୌଦ୍ର ରୂପ ହେଉଛନ୍ତି ମା' କୁଷ୍ମାଣ୍ଡା ତେବେ ଚାଲନ୍ତୁ ଦେଖିବା ଆଜି ମା ଅମ୍ବିକା କିପରି ବେଶ ଧାରଣ କରିଛନ୍ତି ഫട്ട് ഔട്ട് ചെയ്തോ വന്നിട്ട് നല്ല ഔട്ട് ചെയ്തോ വന്നതായിരുന്നു